ବ୍ରହ୍ମ ମହିମା ଅଲେଖ ପଦେ ଶରଣମ। ମାନବ ସମାଜ, ଆଜି ଜାଣିବା ପୂଜା ଶବ୍ଦର ଅର୍ଥ କ'ଣ। ପୂଜା ଶବ୍ଦର ଅର୍ଥ ହେଉଛି, ଯଥା ପଦାର୍ଥକୁ ତଥା ଦ୍ରବ୍ୟ ଯୋଗାଇ ଦେବାର ନାମ ହେଉଛି ପୂଜା। ଅର୍ଥାତ୍ ଯାହାର ଯାହା ଦରକାର, ତାକୁ ସେଇଆ ଦେବା ହିଁ ପୂଜା। ମନେକର ଆମେ ଗୋଟିଏ ଗାଡ଼ି କିଣିଲେ। ଗାଡ଼ିଟିକୁ ପେଟ୍ରୋଲ, ମୋବିଲ, ପ୍ରେସର, ବ୍ୟାଟେରୀ, ତାର ଯାହା ଆବଶ୍ୟକ ତାକୁ ଯୋଗାଇ ଦେଲେ, ଗାଡ଼ିଟି ଚାବି ମାରି ଷ୍ଟାର୍ଟ କରି ଚାଲିଲେ, ଗାଡ଼ିଟି ଚାଲିଲା। ଯଦି ଆମେ ଗାଡ଼ିର ଏଇ ଜିନିଷକୁ ନ ଦେଇ କହିବା ଆମେ ତାକୁ ଭଲ ଭାବରେ ପଣା ପିଇବା, ପେଟ୍ରୋଲ, ମୋବିଲ, ପ୍ରେସର କାଢ଼ି ଦେଇ ତା ଭିତରେ ପଞ୍ଚଦ୍ରବ୍ୟରେ ବା ପଞ୍ଚ ମୃତ କରି ତା ଭିତରେ ପୂରେଇକିରି ଶହ ଶହ ଲୋକ ମୁଣ୍ଡିଆ ମାରିବା, କହିବା ଗାଡ଼ି ଚାଲ, ଗାଡ଼ି କ'ଣ କେବେ ଚାଲିବ? ତାହା ଅସମ୍ଭବ। ଯାହାର ଯାହା ଦରକାର, ବୃକ୍ଷକୁ ପାଣି ଦିଅ, ଧୂପ କାଠି ଦିଅ ନାହିଁ। ପିତାମାତାଙ୍କ ସେବା କର, ଏହା ହିଁ ପୂଜା।